ଇଏ ଫାଇନାଲି ଆମ ଘରକୁ ଆସିଗଲା ମୋ କୁନି ସଦସ୍ୟ। ତ ହାଇ ଏଭ୍ରିୱାନ୍, ମୁଁ ରେନୁ welcome କରୁଛି ମୋର ଗୋଟେ ନ୍ୟୁ ମିନି ବ୍ଲଗ୍କୁ। କାଲି ରାତିରେ ମୋ ଭାଉଜ ରାଣୀଙ୍କର ଗୋଟେ କୁନି ବେବି ହେଇଛି। ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ତାକୁ ଦେଖା କରିବା ପାଇଁ। ଆଉ ସାରା ଯିଏକି 9ଟାରେ ଉଠେ, ଆଜି ସକାଳ 6ଟାରେ ଉଠିକି ରେଡ଼ି ହେଇ ପଡ଼ିଛି। ଆଉ ଇଏ ଦେଖ ଆମ କୁନି ବେବି। ଆଉ ଜାଣିଛନ୍ତି, ସାରା ତ ବାସ ଗୋଟେ ଆଙ୍ଗୁଠି ପାଟିରେ ରଖେ, ଆଉ ଇଏ ସବୁ ଆଙ୍ଗୁଠି ତା ପାଟିରେ ପୁରେଇ ଦେଉଛି, ସେ ବି ପୁଣି ଜନ୍ମରୁ। ପ୍ରଥମେ ଦିଦି ତାକୁ ଗେଲ କରିଥିଲା, ତାପରେ ମୁଁ ବହୁତ ସାରା ଗେଲ କରିଦେଇଥିଲି। ଆଉ ସାରାକୁ କହିଲି, ଦେଖ ତ ସାନ ଭଉଣୀ। ଆଉ ସାରା କହୁଛି, ମାମା, ଏଥର ମାମୁଁ ଘରକୁ ଗଲେ ନା ମୁଁ ତା ସହିତ ଖେଳିବି, ବୁଲିବି, ସବୁ କରିବି, ମୋତେ ତ ଜମା ଏକା ଲାଗିବନି। ଆଉ ଆମେ ଏବେ ହେଇଗଲୁ ସାନ ଅପାକୁ ସାନ ପିସା। ତ ଆମେ ବହୁତ ବହୁତ ଖୁସି ଥିଲୁ। ଆଉ ମୋ ଭାଉଜ ରାଣୀଙ୍କର ସି ସେକ୍ସନ୍ ହେଇଛି, ଆଉ ତାଙ୍କର କ'ଣ ବି ସିଚୁଏସନ୍ ସେଇଟା କେବଳ ମୁଁ ହିଁ ବୁଝିପାରିବି। ତାପରେ ମୋ ଭାଇକୁ ପଚାରିଥିଲି, ତୁ କେତେ ଖୁସି ବାପା ହେଇକି? ଆଉ ସେ ନା ବହୁତ ଖୁସି ଥିଲା। ଲାଷ୍ଟରେ ଆମେ ଆମ କୁନି ବେବିକୁ ଟାଟା ବାଏ ବାଏ କରିଦେଇକି ଘରକୁ ବାହାରି ଆସିଥିଲୁ।